ମଦ ନାଁରେ ମହାଲୁଟ୍, ଲୁଟ୍ର ନାୟକ ଧୀରଜ ସାହୁ ଆଣ୍ଡ କୋ। ଧୀରଜ ସାହୁ ଯାହା କହୁଛନ୍ତି ଯେ ଇଏ ହେଉଛି ମୋ ବ୍ୟବସାୟିକ ଟଙ୍କା, ଇଏ ଏକ ଗୋଟେ ଅସମ୍ଭବ କଥା କହୁଛନ୍ତି। ପ୍ରଶ୍ନ ଉଠୁଛି ଏ ଟଙ୍କା କାହାର, ଏ ଟଙ୍କା କେଉଁ ଉଦ୍ଦେଶ୍ୟରେ ରଖାଯାଇଥିଲା। ଚିଫ୍ ମିନିଷ୍ଟର ଅଫିସ୍ଙ୍କର ପୁରା ସୁସମ୍ପର୍କର ଲିଙ୍କ ବାହାରୁଛି ଯେ ଇଏ ମଦ କାହିଁ ବିଷାକ୍ତ ମଦ ଆପଣମାନେ ବିକ୍ରି କରୁଛନ୍ତି। ଇଏ କେବଳ ଓଡ଼ିଶାର ଲୋକମାନଙ୍କୁ ଚକ୍ରାନ୍ତ କରିଛନ୍ତି ଆଗାମୀ ଦିନର ଭୋଟ ନବା ପାଇଁ। ଏତେ ଅହଂକାରୀ ସରକାର ଯେ ସେ ଟିକେ ଡାକିଲେନି ଯେ କାହାକୁ ନେଇ ସେ ରାଜନୀତି କରୁଛନ୍ତି। ଏମାନେ ନିର୍ବାଚନ ଲଢିବା ପାଇଁ ମଦ ହିଁ ତାଙ୍କର ଏକମାତ୍ର ସାହାରା। ଯିଏ ବେଶୀ ମଦ ବିକିବ ତାକୁ ଗୋଟେ ବୋନସ ଦେଉଛନ୍ତି। ହୟ, ଆମ ଏ ସରକାରଙ୍କୁ କ'ଣ ରାଜଶର୍ମ ନାହିଁ? ପଇସା ଯେ ରଖିଥିଲେ ସୁରକ୍ଷା କେ ଦେଉଥିଲା? ଖୋଲା ଖୋଲିବା ପଇସା। ଦେଖନ୍ତୁ ମହାପଞ୍ଚାୟତ ମଦ ନାଁରେ ମହାଲୁଟ୍, ରବିବାର ରାତି 8ଟାରେ। जदि आपणक आम भिड्टे भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।